ଥିବା ସିନିୟର ଲିଡର୍ସ, ଜିଲ୍ଲାର ସଭାପତି, ଜିଲ୍ଲାର ଜେଡ଼ପି ପ୍ରେସିଡେଣ୍ଟ, ଜିଲ୍ଲାର ମାନ୍ୟବର ମନ୍ତ୍ରୀ, ଜିଲ୍ଲାର ମାନ୍ୟବର ଏମ୍ଏଲ୍ଏ ଏବଂ ଏମ୍ପିମାନଙ୍କୁ ସେମାନେ ଶୃଙ୍ଖଳାର ସହିତ ଆସିବେ, ମଞ୍ଚାସୀନ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସେମାନେ ଆଣିଥିବା ଉପହାର ପ୍ରଦାନ କରିବେ। ପ୍ରଥମେ ଆମେ ଅନୁରୋଧ କରୁଛୁ ଅନୁଗୁଳ ଜିଲ୍ଲା, ଅନୁଗୁଳ ଜିଲ୍ଲାର ସଭାପତି, ଅନୁଗୁଳ ଜିଲ୍ଲାର ସମସ୍ତ ସିନିୟର ଲିଡର୍ସ, ଅନୁଗୁଳ ଜିଲ୍ଲାର ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ, ଅନୁଗୁଳ ଜିଲ୍ଲାର ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଏବଂ ସମସ୍ତ କର୍ମକର୍ତ୍ତା ଶୃଙ୍ଖଳାର ସହିତ ଆସିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତାଙ୍କ ଅଞ୍ଚଳର କଳା ଏବଂ ସ୍ଥାପତ୍ୟର ଗୋଟିଏ ଉପହାର ଦେବେ। ଅନୁଗୁଳ ଜିଲ୍ଲାବାସୀ ଗୋଟିଏ ସୁନ୍ଦର ଶଙ୍ଖ ଏବଂ ଦେବୀଙ୍କର ପଟ୍ଟଚିତ୍ର ଏବଂ ପାଟ ଆଣିଛନ୍ତି। ଦ୍ୱିତୀୟରେ ଆସିବେ, ବର୍ତ୍ତମାନ ଆସିବେ ବୌଦ୍ଧ ଜିଲ୍ଲାର ସମସ୍ତ କର୍ମକର୍ତ୍ତା। ମୁଁ ଅନୁରୋଧ କରିବି ବୌଦ୍ଧ ଜିଲ୍ଲାର ଜିଲ୍ଲା ସଭାପତି, ମାନ୍ୟବର ସାଂସଦ, ବିଧାୟକ ସେମାନେ ଆସିବେ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ଶୁଭେଚ୍ଛା। ଆଜି ଅକ୍ଷୟ ତୃତୀୟାର ପବିତ୍ର ଅବସରରେ 4.5 କୋଟି ଓଡ଼ିଆବାସୀଙ୍କ ସେବାରେ ଶଙ୍ଖ ଭବନକୁ ସମର୍ପିତ କରି ମୁଁ ବହୁତ ଖୁସି। ଏହି ସୁନ୍ଦର ଭବନ ନିର୍ମାଣରେ ଶ୍ରମିକ ଠାରୁ ଆରମ୍ଭ କରି ଆର୍କିଟେକ୍ଟ ପର୍ଯ୍ୟନ୍ତ ସମସ୍ତଙ୍କ ଯୋଗଦାନ ରହିଛି। ଏହି ଅବସରରେ ମୁଁ ସମସ୍ତଙ୍କୁ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। ସେହିପରି ଏହି ଭବନ ନିର୍ମାଣରେ ଆମର ଯୁବ ଛାତ୍ର ଓ ମହିଳା କର୍ମୀମାନେ, ନେତାମାନେ ମଧ୍ୟ ସେମାନଙ୍କ ଅବଦାନ ରହିଛନ୍ତି। ସମସ୍ତଙ୍କୁ ମୋର ଧନ୍ୟବାଦ। 1997 ଓଡ଼ିଶା ରାଜନୀତିରେ ଏକ ନୂଆ ଯୁଗର ଆରମ୍ଭ। ବିଜୁ ବାବୁଙ୍କ ଆଦର୍ଶ ସେବା, ସ୍ୱାଭିମାନ ଓ ସଂଗ୍ରାମର ମନ୍ତ୍ର ନେଇ ବିଜୁ ଜନତା ଦଳ ଜନ୍ମ ନେଇଥିଲା। ଆଞ୍ଚଳିକ ଦଳ ଭାବରେ ଓଡ଼ିଶାବାସୀଙ୍କ ସେବାରେ ରହିଛି। ସେ ଦିନର ବିଜୁ ଜନତା ଦଳ ଆଜି ଏକ ସାମାଜିକ ଆନ୍ଦୋଳନରେ ରୂପାନ୍ତରିତ ହୋଇଛି। ବିଜୟର ଶଙ୍ଖ ବାଜି ଚାଲିଛି। ଏ ଶଙ୍ଖ ଭବନ ହେବ 4.5 କୋଟି ଓଡ଼ିଶାବାସୀଙ୍କ ପ୍ରିୟ ଭବନ। ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଶାର ବିକାଶ ପାଇଁ କାମ କରିବାକୁ ଚାହୁଁଥିବା ସମସ୍ତଙ୍କ ପାଇଁ ଶଙ୍ଖ ଭବନ ହେବ ମିଲନ ସ୍ଥଳ। ଓଡ଼ିଶାର ଅତିଥି ତ ସହ ଏହା ଭବିଷ୍ୟତକୁ ଯୋଡ଼ିବ। ଏକ ନୂଆ ଓଡ଼ିଶା, ଏକ ଶଙ୍ଖ ଶକ୍ତ ଓଡ଼ିଶା ପାଇଁ କାମ କରିବାକୁ ଚାହୁଁଥିବା ସମସ୍ତଙ୍କୁ ଏକାଠି କରିବ। 4.5 କୋଟି ଓଡ଼ିଆବାସୀଙ୍କୁ ଏକାଠି କରିବ। ଶଙ୍ଖ ଭବନର ସବୁ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ସେବା ପାଇଁ ସମର୍ପିତ ହେବ।